ତରଙ୍ଗାୟିତ ସିଙ୍କ ପାଇପ୍ ଦ୍ୱାରା ମ୍ୟୁଜିକ୍ ସୃଷ୍ଟି ଗୋଟିଏ ସିଙ୍କ ପାଇପ୍କୁ ନିଅ ତାକୁ ବାୟୁରେ ଜୋରରେ ଘୁରାଅ ଦେଖିବ ଗୋଟେ ଶବ୍ଦ ବାହାରୁଛି ତାକୁ ଯେ ବାୟୁରେ ଆହୁରି ଜୋରରେ ବୁଲେଇବ ତେବେ ଶବ୍ଦର ତୀବ୍ରତା ବଢ଼ି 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 ଯିବ କେଡ଼େ ସୁନ୍ଦର ଶବ୍ଦ ବାହାରୁନି ବର୍ତ୍ତମାନ ତାକୁ ମୁହଁଟୁ ଟିକେ ଜୋରରେ ଘୁରିବ ଦେଖିବ ଆଉ ଗୋଟେ ପ୍ରକାର ଶବ୍ଦ ବାହାରୁଛି ବର୍ତ୍ତମାନ ସେ ପାଇପ୍କୁ ଆମେ ମୁହଁ ଭିତରେ ପୁରେଇବା ଏବଂ ଫୁଙ୍କିବା ଫୁଙ୍କିଲେ ଗୋଟେ ହୁଇସିଲ୍ ମାରିବା ପାଇଁ ଶବ୍ଦ ବାହାରୁଛି କେଡ଼େ ସୁନ୍ଦର ହୁଇସିଲ୍ ମାରିବା ପାଇଁ ଶବ୍ଦ ବାହାରୁନି ବର୍ତ୍ତମାନ ଏ ପାଇପ୍ର ଗୋଟେ ମୁଣ୍ଡକୁ ବନ୍ଦ କରିଦିଅ ଏବଂ ତାକୁ ଜୋରରେ ବୁଲାଅ ଦେଖିବ କୌଣସି ଶବ୍ଦ ବାହାରିବ ନାହିଁ କାରଣ ଶବ୍ଦ ବାହାରିବା ପାଇଁ ପାଇପ୍ ଭିତରେ ବାୟୁ ପ୍ରବାହିତ ହେବା ଦରକାର ଯଦି ପାଇପ୍ ଭିତରେ ବାୟୁ ପ୍ରବାହିତ ନ ହେବ ଶବ୍ଦ ବାହାରିବ ନାହିଁ।